Hello friends, welcome to our YouTube channel. This is Pragya Rashmi, some special memory. ସମସ୍ତଙ୍କୁ ୱେଲକମ୍ କରୁଛି ଆଉଥରେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ଆମେ ଛାତ ଉପରକୁ ଆସିଛୁ। ଇଏ ଯେ ସୁମି ତାପରେ ଆଜିର ପାଗ କେତେ ସୁନ୍ଦର ଦେଇଛି। ମୁଁ ଦୀର୍ଘ 2 ସପ୍ତାହ ପରେ ଛାତ ଉପରକୁ ଆସିଛି। ଏଇଟା ହେଉଛି ଆମ ଛାତ ଉପର ବଢ଼ିଆ ଭିୟୁ, ମସ୍ତ ଭିୟୁ ବହୁତ। ଫାଇନାଲି ରଜ ପରଠୁ ଏବେ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ଏସବୁ ଶୁଖାଶୁଖି କରିଛନ୍ତି ସମସ୍ତେ। ମାନେ ବର୍ଷା ମାନେ ଏମିତିଆ ବର୍ଷା ହେଉଛି ମାନେ ରାଗ ଲାଗୁଛି। ଟୋଟାଲ ଆସିନି। ଝିଅ ଟିକେ ତୁମେ ଆସିବ ଆଉ ଛାତ ଉପରକୁ ଯିବା। ଆକ୍ଚୁଆଲି ମୁଁ ବ୍ଲଗିଂ ଭିଡ଼ିଓ କରୁନଥିଲି, କିନ୍ତୁ ଏବେ ପୁଣି କରିବାକୁ ପଡ଼ିବ କାହିଁକିନା ଆମର ସର୍ଟ ବ୍ଲଗ୍ ମାନେ ସର୍ଟ ଷ୍ଟୋରି ଯେଉଁ ଆମର ରହୁଛି ସେଇଟା ମାନେ ଭଲ ଆମର ଭ୍ୟୁଜ୍ ଆସୁଛି ଆଉ ଭଲ ବି ସମସ୍ତେ ଲାଇକ୍ କରୁଛନ୍ତି, ଦେଖୁଛନ୍ତି। କିନ୍ତୁ ଗୋଟେ ୟୁଟ୍ୟୁବ୍ର ଗୋଟେ YT ଷ୍ଟୁଡ଼ିଓ ଥାଏ ଯେଉଁଥିରେ କିଛି ସେଇଥିରେ ଆମର ସବୁ କଣ୍ଟେଣ୍ଟ ଦିଏ, ଯାହା ସବୁ କିଛି ମାନେ ଥାଏ କି କେତିକି ଆମର ମାନେ କେତିକି ରହିବ ଆଉ କେତିକି ନିହାତି ରହିବା ଉଚିତ। ତେଣୁକରି ମୋର ବ୍ଲଗିଂ ମାନେ ସର୍ଟ ବ୍ଲଗିଂ ତ ସର୍ଟ ଷ୍ଟୋରି ବ୍ଲଗିଂ ଏସବୁ ଠିକ୍ଠାକ୍ ଅଛି, ବଟ୍ କିଛି ବି ମାନେ ଯେତିକି ଦରକାର ଆମର ଲଙ୍ଗ୍ ଭିଡ଼ିଓ ପାଇଁ ସେତିକି ଏପର୍ଯ୍ୟନ୍ତ ହେଇପାରିନି। ତେଣୁକରି ମୋତେ ପୁଣି ଥରେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ପ୍ଲିଜ୍ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସବୁକିଛି ଦେଖନ୍ତୁ। ଆଉ ମୁଁ ବି ଏମିତି ଗୋଟେ ଛୋଟ ଗାଁର ବୋହୂ, ମୁଁ ବି ଚାହୁଁଛି କେମିତି ନିଜର ମାନେ ଯାହା ବି କିଛି ଅଛି ସ୍ପେଶାଲ୍ ମେମୋରିକୁ ସମସ୍ତଙ୍କ ସହିତ ସେୟାର କରିବି। ଆଉ ସମସ୍ତେ ଏଲ୍ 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 ପାସୱାର୍ଡ଼ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମୋତେ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯେତିକି ଭଲ ପାଇବା ମୋତେ ସର୍ଟ ଷ୍ଟୋରିରେ ଦେଉଛନ୍ତି ସେତିକି ଭଲ ପାଇବା ବ୍ଲଗିଂରେ ମଧ୍ୟ ଦିଅନ୍ତୁ। ଆଉ ଏବେ ମୁଁ ଟିକେ ସଜବାଜ ହେଇକି କରିବି ଯାଉଛି ଟିକେ ରିଲ୍ସ। ବହୁତ ଦିନ ପରେ ଆସି ଛାତ ଉପରକୁ ରହୁଛି। ଦେଖାହେବା ପୁଣି ଆଗକୁ କ'ଣ ହେଉଛି। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି। ଆଗକୁ ମୁଁ କ'ଣ କରୁଛି ଆଉ କ'ଣ ମାନେ ଭଲ କେଉଁ କଣ୍ଟେଣ୍ଟର ଭିଡ଼ିଓ କରିବି ସେଇ ହିସାବରେ ବି ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ମୋ ଲାଇଫ୍ ଷ୍ଟୋରି ଲାଇଫ୍ର ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି। ଦେଖନ୍ତୁ ସୁମି ହେଉଛି ଆମର। ସୁମି କ'ଣ କରୁଛ? ମୋବାଇଲରେ କ'ଣ ଦେଖୁଛ? ରିଲ୍ସ। ପୁଣି ତାକୁ ସେଭ୍ କରିବେ, ସେଇ ରିଲ୍ସରେ ଆମେ କରିବୁ। ଦେଖୁନା କେମିତି ବସିଛନ୍ତି ପୁରା ଯେମିତି ଏ ଯେଉଁ କଲେଜରେ ଯେମିତି ଟୋକାମାନେ ସବୁ ଯାଇକି ଲାଇନ୍ ମାରନ୍ତିନି, କଲେଜ ଆଗରେ ବସନ୍ତି ମ, ଠିକ୍ ତୁମେ ସେମିତି ବସିଛ। ଏବେ ଛାତ ଉପରଟା ସତରେ ମୋତେ ଏଇ ଛାତ ଉପରକୁ ଆସିଲେ ଭାରି ଭଲ ଲାଗେ, କାହିଁକିନା ଘର ଗୁଡ଼ା ଟିକେ ଲାଇଟ୍ ପାସ୍ ହୁଏନି। ଛାତ ଉପର ମୋତେ ମାନେ କୁହନି ସୁମି କେତେ 2 ସପ୍ତାହ ହେଲା ପାଖାପାଖି ବୋଧେ ମୁଁ ବାହାରକୁ ବାହାରିନଥିଲି। ହଉ ଚାଲ ବାହାର କଲ, କେଉଁଟାରେ କରିବା? ତମ ଭିଡ଼ିଓ ମୋ ମୋବାଇଲଟାରେ ନୁହଁ, ତମ ମୋବାଇଲରେ କରିବା। ନାଇଁ ମୁଁ ସେ କଥା କହୁନି, ମୁଁ କହୁଛି ଗୀତ ମାରୁନ, ଏଇପଟକୁ ମାର, ସର୍ଚ୍ଚରେ ମାର। ସବୁ କ'ଣ ଖାଲି ଆସିବ କି? ମୁଁ ତ ତମେ ଟିକେ ଦେଖିକି ସବୁବେଳେ ଲାଇକ୍ କର ତ, ସେଥିପାଇଁ ଆଉ ମୁଁ ତ ଦେଖେନି, ମୁଁ ଖାଲି ମୋ ଭିଡ଼ିଓ ଦେଖେ। ହଉ ତ ଆଜି ଥିଲା ଗୁରୁବାର ତ ନିହାତି ସମସ୍ତଙ୍କର ମାନେ ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ଶାଗ। ତେଣୁକରି ବୋଉଙ୍କର ପ୍ରିୟ ଶାଗ କଳମା ଶାଗ ଆସିଥିଲା, ଖୁଡ଼ି ପଠାଇଥିଲେ ଆର ଘରୁ। ତେଣୁକରି ସେଇ ଶାଗକୁ ବୋଉ କହିଥିଲେ ଟିକେ ବାଛି ଦେବା ପାଇଁ। ଆଉ ମୋ ଦେହ ଖରାପ ଯେହେତୁ ମୁଁ କିଛି ରୋଷେଇ କରୁନି, ବୋଉ ସବୁ କରୁଛନ୍ତି। ବୋଉଙ୍କୁ ମୁଁ ବାଛିକି ନେଇକି ଦେଲି ଏବଂ ବୋଉ ତାଙ୍କ ହାତ ରନ୍ଧା ସତରେ ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ବୋଉ ଏଇ ଶାଗ ଭାଜୁଛନ୍ତି। ଆଜିର ଟେଷ୍ଟି ଖାଇବା ଥିଲା ଶାଗ ଭଜା, ଆଉ ଆମର ବାରିରେ ବି ଛତୁ ଫୁଟିଥିଲା, ବାପା ଆଣିଥିଲେ। ଦେନ୍ ତାପରେ ଶାଗ ଭଜା ରେଡ଼ି ହେଇଯାଇଥିଲା। ତାପରେ ଛତୁ
ଆମର ଏଇଟା ବାରିରେ ପ୍ରଥମ କରି ଛତୁ ପଡ଼ିଥିଲା। ଆଉ ମୁଁ ଆଜି ଖାଇଥିଲି ପଖାଳ। ପଖାଳ ତ ସମସ୍ତଙ୍କର ଫେଭରେଟ୍। ପଖାଳ ମୋତେ ବି ବହୁତ ଭଲ ଲାଗେ। ଦେନ୍ ତାପରେ ଖାଇସାରିବା ପରେ ମୁଁ ଆସିଥିଲି ଶୋଇପଡ଼ିଥିଲି ଏବଂ ତାପରେ ସନ୍ଧ୍ୟାରେ ଉଠିଲି। ସନ୍ଧ୍ୟାରେ ଉଠି ସାରି ଟିକେ ଟିଭି ରୁମ୍କୁ ଯାଇଥିଲି ଏବଂ ଟିକେ ଭାବିଲି କି ଟିକେ କାଳିଆଙ୍କୁ ଦେଖିବି। କାଳିଆ ମନ୍ଦିରରେ ଟିକେ ତାଙ୍କୁ ଜୟ ଜଗନ୍ନାଥ ଟିଭିରେ ଟିକେ ଦେଖିଦେବି। ଦେନ୍ ସନ୍ଧ୍ୟା ସେତେବେଳକୁ ହେଇଯାଇଥିଲା। ବୋଉ ମଧ୍ୟ ସନ୍ଧ୍ୟା ଧୂପ ଦେବେ ବୋଲି ଘର ଫର ସବୁ ମୁଁ ଓଳେଇ ଦେଇଥିଲି। ଦେନ୍ ତାପରେ ବୋଉ ସନ୍ଧ୍ୟା ଧୂପ ଦେବେ ବୋଲି ବାହାରୁଥିଲେ। ଏବେ ବୋଉ ଯାଇକି ସନ୍ଧ୍ୟା ଧୂପ ଦେବେ। ଏଇଟା ହେଉଛି ଆମ ରୁମ୍। ମୁଁ ଖାଲି ବୋଉ କ'ଣ କରୁଛନ୍ତି ଖାଲି ମୁଁ ସମସ୍ତଙ୍କୁ ଦେଖାଉଛି। ସମସ୍ତେ କହିବେ ୟାକୁ ତ କିଛି ଜଣା ନାହିଁ, ଖାଲି ବୋଉଙ୍କର ଦେଖାଉଛି। ହଁ ମ ଯେଉଁଟା ସତ କଥା ସମସ୍ତେ ଜାଣନ୍ତୁ। ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ଟାକୁ ଟିକେ ଲାଇଟ୍ ଦେଇଦିଏ, ସନ୍ଧ୍ୟା ଦିଆଯିବ। ତାପରେ ବୋଉ କ'ଣ କରୁଛନ୍ତି, ବୋଉ ବୋଧେ ରେଡ଼ି ହେଇସାରିଲେଣି ଦେବା ପାଇଁ, ଧୂପ ଦେବା ପାଇଁ ସନ୍ଧ୍ୟା ଧୂପ। ଏଇଟା ମୋର ମେସିନ୍ଟା ଟିକେ ଖରାପ ହେଇଛି, ମୁଁ ଚଲେଇ ପାରୁନି। ମେସିନ୍ କେତେବେଳେ ଠିକ୍ ହେବ କେଜାଣି। ମେସିନ୍ଟା ପୁଣି ଠିକ୍ ହେଲେ ମୁଁ ପୁଣି ବ୍ଲାଉଜ୍ ବନେଇବି। ହଉ ଦେଖିଆ। ଏଇଟା ଖରାପ ହେଇଯାଇଛି। ଦେନ୍ ତାପରେ ବୋଉଙ୍କୁ ଆଉ ଟିକେ କାମ ଅଛି, ସାରିବେ ବୋଧେ। ତାପରେ ଧୂପ ଦେବେ। ଆମ ଗାଈ ଆଜି ପୁଣି ଥରେ ବାଛୁରୀକୁ ଛାଡ଼ି ଦେଇକି ଆଉଛି। ସବୁବେଳେ ଖାଲି ବାଛୁରୀକୁ ଛାଡ଼ି ଦେଇକି ଆଉଛି। ବୋଉ ଦେଖିଲେ ବାଛୁରୀ ଛୁଆ ହେଇଛି କି ନାହିଁ। ତାପରେ ଗଲେ ଗୁହାଳକୁ, ବାଛୁରୀ ଆସିଲେ ତାକୁ ନେଇକି ବାନ୍ଧିବେ। ସବୁବେଳେ ତା ମାଆ ତା ବାଛୁରୀକୁ ଛାଡ଼ିକି ପଳେଇ ଯାଉଛି। ଆଉ ବାପା ସବୁବେଳେ ହଇରାଣ ହେଉଛନ୍ତି ସବୁଦିନ। ତାପରେ ବୋଉ ଗଲେ ବାଛୁରୀକୁ ଗାଈକୁ ବାନ୍ଧିଦେଲେ। ଦେନ୍ ତାପରେ ଆସିଲେ ପ୍ରଥମେ ସନ୍ଧ୍ୟାର ଯେଉଁ ପ୍ରାର୍ଥନା ଅଛି ଗାଇଲେ। ଅଶେଷ ମାୟା ଜୀବ ପାର ତୋର ନିଶ୍ୱାସ ମରୁତ ଦେବେ ହୋଇଲେ ତମଜାତ ଦୁଇଟି ଦେବ ଅନିନ୍ଦ୍ର ନୟନ ଜାତ ସୂର୍ଯ୍ୟ ଚନ୍ଦ୍ର ହୃଦୟରୁ ଏବେ ସନ୍ଧ୍ୟା ଧୂପ ବୋଉ ଦେଇ ସାରିଲେଣି। ତାପରେ ବୋଉ ଗଲେ ଠାକୁର ଘରକୁ ଆସି ସାରି ବଦଳି ଗଲେ ରୋଷେଇ ଘରକୁ। କାହିଁକି ନା ଏବେ ବାପା ପିଇବେ ଚା। ତେଣୁକରି ନା ବୋଉ ଚା ବନେଇବେ ଆଉ ମୋ ପାଇଁ କ୍ଷୀର ଗରମ ହେବ। କାହିଁକି ନା ମୋ ଦେହ ଖରାପ ଅଛି। ମୋତେ ଏନୁକା କ୍ଷୀର ଆଉ ହର୍ଲିକ୍ସ ପିଇବାକୁ ପଡ଼ିବ। ତାପରେ ବି ରାତିରେ ରୋଷେଇ ଅଛି। ବୋଉ ଏବେ ଗଲେ ଚା ବନେଇବେ ବାପାଙ୍କ ପାଇଁ, ମୋ ପାଇଁ କ୍ଷୀର ଗରମ କରିବେ। ମା ଲୁଗା ଗିଲାସେ କ୍ଷୀର ଆଣିଥିବେ, ମୋତେ ପିଇବାକୁ ପଡ଼ିବ। ହର୍ଲିକ୍ସ କ୍ଷୀର ପିଇବା ମୋ ପାଇଁ ବହୁତ ବଡ଼ କଷ୍ଟ କାମ। ବୋଉ ପୁଣି ଗ୍ଲାସ୍ କ୍ଷୀର ଦେଇଛନ୍ତି, କିଏ ପିଇବ ଲୋ ମା। ମୋ ଦେହ ଖରାପ ଅଛି, ମୋତେ ପିଇବାକୁ ତ ପଡ଼ିବ। ଚାଲ ପିଇଦେବା। ଏବେ ବାପା ଚା ପିଇବେ। ବାପାଙ୍କର ଚା ଟିକେ ଟାଇମ୍ ଟୁ ଟାଇମ୍ ହେଲେ ସେ ପୁରା ଅଲ୍ ରାଇଟ୍। ଦେନ୍ ତାପରେ ମୁଁ ଟିକେ ସନ୍ଧ୍ୟାବେଳେ ପାଠ ପଢ଼ିବାକୁ ବସିଲି। ଆଜି ଦିନଟାଙ୍କ ପାଠ ପଢ଼ିନଥିଲି। ଆଗକୁ ମୋ ଏକ୍ଜାମ୍ ଆସୁଛି, ତେଣୁ ସେଥିପାଇଁ ମୋତେ ଭଲସେ ପ୍ରିପାରେସନ୍ କରିବାକୁ ପଡ଼ିବ। ଦେନ୍ ତାପରେ ମୁଁ ପୁଣି ଗଲି ବୋଉଙ୍କ ପାଖକୁ ଦେଖିବା ବୋଉ କ'ଣ କରୁଛନ୍ତି। ତାପରେ ବୋଉ ଏତେବେଳକୁ ଆମର ଭାତ ବସେଇକି ଏବେ ରୁଟି ଚକଟା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲେଣି। ବୋଉଙ୍କୁ ରୋଷେଇ କରିବାରେ କାମର
ମାନେ ଜଲ୍ଦି ଜଲ୍ଦି ସେ ବହୁତ ଜଲ୍ଦି ସାରିଛନ୍ତି। ଏବେ ଭାତ ହେଇଗଲାଣି, ବୋଉ ତାକୁ ଗାଳି ଦେଲାଣି। ତାପରେ ରୁଟିକୁ ଚକଡ଼ିବେ କାହିଁକି ନା ଆମ ଗୁରୁବାର ଥିଲା। ଠିକ୍ ସେତିକି ବେଳେ ବେହେରା ବାବୁ ଆସିଲେଣି। ଦେଖିଆ ମୋ ପାଇଁ କ'ଣ, ମୁଁ ତ ଆଜି ତାଙ୍କୁ କହିଥିଲି ମୋ ପାଇଁ ଅମୁଲ କୁଲ୍ ଆଣିବା ପାଇଁ। ଆଣିଛନ୍ତି ଅମୁଲ କୁଲ୍ ମୋ ପାଇଁ। ଅମୁଲ କୁଲ୍ ପିଇବି। କୁରକୁରି ତ ମୋ ପାଇଁ ଆଣି ଦେଉନାହାନ୍ତି, ଡକ୍ଟର ମୋତେ ମନା କରିଛନ୍ତି କୁରକୁରି ଦେଉନାହାନ୍ତି। ଏଇଟା ଆଉ ଗୋଟେ କୋଲ୍ଡ କଫି, ତାକୁ ପିଇବି। ଦେନ୍ ତାପରେ କ'ଣଟେ ଦେଖୁଛନ୍ତି, କ'ଣଟେ କରୁଛନ୍ତି। ମୁଁ କେମିତି ଦେଖାଯାଉଛି ଧାନ ହେଲା, ଶୁଣୁନ। ମୁଁ ଟିକିଲିଟା ଖୋଲି ଦେଉଛି ହେଲା, ଆଉ ଏରା ସବୁ ଲୁଚେଇ ଯାଉଛି ହେଲା। ଯେତେବେଳେ ଦେଖାଯିବ ଯେମିତି ଆଉ ବାହାସାହା ହେଇନି, ପୁରା ଝିଅ। ହଁ ସତରେ, ସତରେ। ଟିକେ ଅନେଇଲ ବଦନଟାରେ। ଆଉ ତମେ କ'ଣ ଦେଖାଯାଉଛ କହିଲ? 4ଟା ଛୁଆର ବାପ। ନାଇଁ ମ, ଛୋଟ ପିଲା ଭଳିଆ ଦେଖାଯାଉଛ। କମେଣ୍ଟ ମାରିଦେଲି ଆଉ। ନା ଏ ମଣିଷଟା ଦିନ ରାତି 24 ଘଣ୍ଟା ମୋବାଇଲ ଦେଖୁଛି। ମାନେ ମୁଁ ମୋବାଇଲ ନେଇକି ଆଇଛି ହାରି, ମାନେ ବସିଛନ୍ତି ଯେମିତି କିଛି ଆଣିନାହାନ୍ତି, ମାନେ ପୁରା ଅପେକ୍ଷା କରିକି ଅଛନ୍ତି ମୁଁ କିନ୍ତୁ ମୋବାଇଲଟା ଦେଲେ ସେ ମୋବାଇଲ ଦେଖିବେ। ସତ ନା? ମାନେ ସତ କୁହ। ମୁଁ ଜାଣିଛି ସେଥିପାଇଁ ଟିକେ ମୋବାଇଲଟା ଟିକେ ଦେଲା, ମୁଁ ଟିକେ ଭିଡ଼ିଓ କରିବି। ଆଜି ପୁରା ହିରୋଇନ ଭଳିଆ ଦେଖାଯାଉଥିଲି ସତରେ। ତମେ ତ କହୁନ, କାଇଁ କହିଛ ଆଜି ବଢ଼ିଆ ଦେଖାଯାଉଛି ଆଉ କ୍ୟୁଟ୍ ଦେଖାଯାଉଥିଲ କହିଛ? ହଁ, ଯେତେବେଳେ ବାହା ନ ହେଇଥିଲି ଏତେବେଳେ କହୁଥିଲି, ଏବେ ତ ନିଜ ସ୍ତ୍ରୀ ହେଇଗଲା ଆଉ କ'ଣ ଦରକାର କହିବା। ଏ ତ କହୁନ ବାଉ ତୁ କେତେ କ୍ୟୁଟ୍ ଦେଖାଯାଉଛୁ, କହୁଛ? ସତ କହିଲ, କହୁଛ? ବାହାଘର ପୂର୍ବରୁ କହୁଥିଲ ନା? ଦେଖିଲ ଏ ମଣିଷଟା ଏମିତିଆ। ମୋ ସହିତ ଠିକ୍ କଥା, କ୍ୟୁଟ୍ ଦେଖାଗଲେ ମୋର, କ୍ୟୁଟ୍ ନ ଦେଖାଗଲେ ହାଁ କ'ଣ କ୍ୟୁଟ୍ ନ ଦେଖା। ତମେ ତାଙ୍କୁ କ'ଣ କହିବାକୁ ଚାହୁଁଛ? ମୁଁ ସୁନ୍ଦର ନୁହଁ, ମତେ ଖୁଣି ଦଉଛନ୍ତି। ହଉ ରେ ପୁଅ, ମୁଁ ବି ଦେଖିବି। ସେଇଥିପାଇଁ ତ କେତେ 2 ବର୍ଷ ସମସ୍ତଙ୍କୁ ଅନେଇ, କିଏ କାହାକୁ ବୋଉ ମତେ କହୁଥିଲେ କାହାକୁ ଗୋଟେ ଦେଖିଲା ଇଏ ମୋଟିଟା, ଇଏଟା କିଏ ସେଟା, କ'ଣ ପାଇଁ ଏତେ ଦିନ ହେଲା ବାହା ହେଇନଥିଲ? ମୋ ପାଇଁ ଉପି କରିଥିଲ, ମୁଁ ତ କ୍ୟୁଟ୍ ନୁହଁ। ଦେଖିଲ ମୁଁ ଆସିଲି 3 ମାସ ଭିତରେ ତ ମତେ ବାହା। ତାହେଲେ କୁହ କିଏ କ୍ୟୁଟ୍? କୁହ ଦେଖିଲ, ଦେଖ କିଏ କ୍ୟୁଟ୍। ହଉ, ଆମର ତ ଏମିତି ବ୍ଲଗିଂ ଚାଲିଥିବ। ସମସ୍ତେ ସବସ୍କ୍ରାଇବ୍ କର, ଫୁଲ୍ ସପୋର୍ଟ କର, ମୋ ଲଙ୍ଗ୍ ଭିଡ଼ିଓ ସମସ୍ତେ ଦେଖ, ଆଉ ଜମାରୁ ସ୍କିପ୍ କରନି। ଆଉ ମତେ ଏତେ ସାରା ଢେର ସାରା ଭଲ ପାଇବା ଦିଅ। ଲାଇକ୍, କମେଣ୍ଟ ଆଉ ସେୟାର। ତାପରେ ରାତିରେ କ'ଣ ଖାଉଛୁ, କ'ଣ କରୁଛୁ, ଲାଷ୍ଟ ଟିକେ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଗକୁ ଟିକେ ଦେଖନ୍ତୁ। ଭିଡ଼ିଓ କରିଛି, ଆପଣ ସବୁ ରୋଷେଇ କରୁଛନ୍ତି, ମତେ ଲୋକ ପଚାରିବେ ଇଏ ବୋଧେ ତାଙ୍କ ଘରେ କିଛି କରୁନି। ସବୁଦିନ ଆମର କାଳିଆ ମନ୍ଦିରକୁ ବାପା ବୋଉ ଯାଆନ୍ତି, ଭୋଗ ଧରିକି ଆସିବେ, ତାପରେ ସମସ୍ତଙ୍କୁ ଦେବେ। ଭୋଗ ନିଅ,
ଉଠ ନା ଠାକୁରଙ୍କୁ ଭୋଗ ଖାଅ। ଆଉ କ'ଣ କହ କହିଲ? କ'ଣ କହିବ କହିଲ? ଏ କହିଲ କ'ଣ କହିବ? କୁହ କ'ଣ କହିବ? ହେଁ କହୁନ, ମୁଁ କହିବି କ'ଣ କହିବ? ଆମର ଗୋଟେ ଝିଅଟେ ହଉ। ଅନେଇଲା ଦେଖିବା ଟିକେ ମୁହଁଟା, ହଁ କି ନାଇଁ? ଦେଖିବା ଟିକେ ମାନେ ହି ହି ବେଶୀ ନାହିଁ, ସପ୍ତାହକୁ 2ଟା ଖାଇବି, ହଁ କି ନାଇଁ? କ'ଣ କିଛି 2ଟା ଲେଜ୍ରେ ତ ଯୋଡ଼େ ଯୋଡ଼େ ଆଉଛି ମାତ୍ର। ଲେଜ୍ ଖାଇଲେ ଭଲ। ଡକ୍ଟର କ'ଣ ସବୁ, ଡକ୍ଟରକୁ କିଛି ଜଣା ନାହିଁ, ମୋତେ ସବୁ ଜଣା। ଚକଟା ଚକୁଟିଟା ନହେଲେ ମୋ ଧନର ଭାତ ଟୋଟାଲି ହିଁ ଗଳିବନି। ଚକଟା ଚକଟି ତା ସାଥିରେ ଏଇ ଯେଉଁ ଆଇଟମ୍ଟା ଏଇ ଆଇଟମ୍ଟା ନିହାତି ସବୁବେଳେ ଦରକାର ନା ଧନ। ଆମର ହେଇଛି ରୁଟି ଡାଲମା ନା, ଆଉ ଖାଇ ହେବନି ରୁଟି ଡାଲମା, ରୋଗୀ ହେଇଗଲେଣି ଆହୁରି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ସରିଯାଇଛି। ସମସ୍ତେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଆଉ ବେହେରା ବାବୁଙ୍କ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କର। ବେହେରା ବାବୁଙ୍କ ଚ୍ୟାନେଲ୍ ହେଉଛି ଢେଙ୍କାନାଳିଆ ଟୋକା, ଯେଉଁଥିରେ କି ଭଲ ଭଲ ଭଜନ ଭିଡ଼ିଓ, ଆମର ଯେଉଁ ସବୁ ପ୍ରୋଗ୍ରାମ୍ ହେଉଛି ଡ୍ୟାନ୍ସିଂ ଭିଡ଼ିଓ, ଆଉ ପିଲାମାନଙ୍କର ବି ଡ୍ୟାନ୍ସ ଭିଡ଼ିଓ ସବୁ ସେୟାର ହେଉଛି। ଆପଣମାନେ ସମସ୍ତେ ଆମ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଆମକୁ ସପୋର୍ଟ କରନ୍ତୁ। ଆମେ ବି ଆପଣମାନଙ୍କର କଣ୍ଟେଣ୍ଟ ଯାହା ବି ଦରକାର ଆମେ ଧୀରେ ଧୀରେ ଟ୍ରାଏ କରିବୁ ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ। ରହୁଛି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।